ଓଡ଼ିଶାରେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଟୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ମନ୍ତ୍ରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ କରାଗଲା ଭବ୍ୟ ସ୍ୱାଗତ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ପୁରୀରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ପାର୍ବଣର କଟକଣାକୁ ବିରୋଧ, ପ୍ରବଳ ବର୍ଷାରେ ଆଣ୍ଠେ ପ୍ରତିବାଦ ସମର୍ଥନରେ ଆସନ୍ତା 13 ତାରିଖରେ କଟକ ନଗର ବିଜେପି ପକ୍ଷରୁ ବନ୍ଦ ଡାକରା। ପାର୍ବଣ କଟକଣାକୁ କୋହଳ ନ କଲେ ପ୍ରତିବାଦକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ। ଧାରଣାର ସୋମବାର 18 ଦିନରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଧାରଣା। ରାଜରାସ୍ତାରେ ପ୍ଲସ୍ ଟୁ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ନବୀନ ବାସ ଘେରାଉ କରିବାକୁ ଗଲାବେଳେ ପୁଲିସ ସହ ଧସ୍ତାଧସ୍ତି। ଓୟୁଇଟିରେ ଅନ୍ଲାଇନ୍ ପରୀକ୍ଷା ଦାବି ନେଇ ବର୍ଷାରେ ଭିଜି ଛାତ୍ର ଆତଙ୍କ। ଖଣି ବ୍ୟବସାୟୀଙ୍କୁ ଅପହରଣ ଓ ଦାଦାବଟି ଆଦାୟ ମାମଲାରେ କଳିଙ୍ଗ ଲାଇଭ୍ ୱେବ୍ ପୋର୍ଟାଲର ସିଇଓ ରାଜ ଗିରଫ। କୋଲକାତାରୁ ଗିରଫ କଲା କମିଶନରେଟ୍ ପୁଲିସ। ସେପଟେ ଦୂତୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ୱେବ୍ ଚ୍ୟାନେଲ ସମ୍ପାଦକ ସୁଧାଂଶ ରାଉତ ଓ ତାଙ୍କ ସହଯୋଗୀଙ୍କୁ ରିମାଣ୍ଡରେ ଆଣିଛି ମହିଳା ଥାନା ପୁଲିସ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2,36,00,000 ଟିକାକରଣ, 1,78,00,000 ପ୍ରଥମ ଡୋଜ୍, 1,14,000 ଗର୍ଭବତୀଙ୍କୁ ଭ୍ୟାକ୍ସିନେସନ। ଭୁବନେଶ୍ୱରରେ ଟିକାକରଣ ଟାର୍ଗେଟ ହାସଲ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ, ଲଗାଣ ବର୍ଷାରେ ଭିଜୁଛି ଟ୍ୱିନ୍ ସିଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।